ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଶା ଫୁଡ଼୍ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ମୁଁ ଏଇଠି ପିତା ଶାଗ ନେଇଛି। ଆଜି ଆମେ ବନେଇବା ପିତା ଶାଗର ରାଇ। ମୁଁ ଏଇଠି ଶାଗକୁ ଭଲ ଭାବରେ ଧୋଇ ନେଇଛି। ତାପରେ ଦେଖନ୍ତୁ, ମୁଁ ଏଇଠି ପରିବା ସବୁକୁ କାଟି ନେଇଛି। ମୁଁ ଏଇଠି ଟମାଟୋ, ସଜନା ଛୁଇଁ, ବାଇଗଣ, ଆଳୁ ଏବଂ ମାଟି ଆଳୁ ନେଇଛି। ଏବେ ଏଥିରେ ପଡ଼ିବା ମସଲା ସବୁକୁ ମୁଁ ଏଇଠି ନେଇଛି। ମୁଁ 2ଟା ପିଆଜ ନେଇଛି, 3ଟା ଶୁଖିଲା ଲଙ୍କା, ରସୁଣ ଗୋଟେ ବଡ଼, ଆଉ 2 ଚାମଚ ସୋରିଷ ବଟା ନେଇଛି। ତାପରେ ମୁଁ ଏଇଠି କରେଇରେ ପାଣି ଦେଇଦେଉଛି ଏବଂ ଗ୍ୟାସ୍କୁ ଅନ୍ କରିନେଉଛି। ପାଣି ଗରମ ହେଇଗଲା ପରେ ମୁଁ ଏଇଠି ଏଥିରେ 1 ଚାମଚ ହଳଦୀ ପାଉଡ଼ର, 2 ଚାମଚ ଲୁଣକୁ ପକାଇ ନେଉଛି। ଏବେ ଆମର ପାଣି ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ 2 ଚାମଚ ସୋରିଷ ପେଷ୍ଟ ଯେଉଁ ରଖିଥିଲି ତାକୁ ପକାଇ ନେଉଛି। ଏବେ ଦେଖନ୍ତୁ, ପୁରା ଭଲ ଭାବରେ ଫୁଟିଗଲାଣି। ଏବେ ଯେଉଁ ପରିବାକୁ ସବୁ କାଟିକି ରଖିଥିଲି ତାକୁ ଏବେ ମୁଁ ଏଥିରେ ପକାଇ ନେଉଛି। ଯେତେବେଳେ ବି ପରିବା ପକାଇବେ, ସାଧାରଣତଃ ଅଲଗା ସବୁ ପରିବା ଛାଡ଼ିକି ବାଇଗଣ ଯେତେବେଳେ ବି ପକାଇବେ, ତରକାରୀରେ ଫୁଟ ଆସିଲା ପରେ ହିଁ ଆପଣମାନେ ବାଇଗଣକୁ ପକାଇବେ। ଏବେ ମୁଁ ଏଥିରେ 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକାଇକି ୟାକୁ ଭଲ ଭାବରେ ଗୋଳେଇ ନେଇକି 2-3 ମିନିଟ୍ ପାଇଁ ଘୋଡ଼େଇ ନେବି। ଏବେ ଦେଖନ୍ତୁ, ତରକାରୀ ଆମର ପୁରା ଭଲ ଭାବରେ ଫୁଟିଗଲାଣି। ଏବେ ଆଉ ଟିକେ ଏହାକୁ ଗୋଳେଇ ନେଇକି ଏବେ ମୁଁ ପୁଣି 2-3 ମିନିଟ୍ ପାଇଁ ଏହାକୁ ଘୋଡ଼େଇ ନେବି। ଦେଖନ୍ତୁ, ଏବେ ପ୍ରାୟତଃ 50% ପରିବା ସିଝିଗଲାଣି ଏବଂ ଟମାଟୋ ବି 50% ହେଇଗଲାଣି। ମୁଁ ଏଇଠି ଟମାଟୋ ଗୁଡ଼ିକ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଆଉ ଏହାକୁ ଆମେ ନ ଘୋଡ଼େଇକି ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଆଉ ଯେତିକି ପରିବା ସିଝିବାକୁ ଥିବ ଏମିତି ସିଝିଯିବ। ଅଧିକ ସମୟ ଘୋଡ଼େଇଲେ ପରିବା ଅଧିକ ସିଝିଯିବ। ତ ଏବେ ଦେଖନ୍ତୁ, ମୁଁ ଯେଉଁ ପିତା ଶାଗକୁ କାଟିକି ଧୋଇକି ରଖିଥିଲି ତାକୁ ପକାଇ ନେଇକି ଏବେ ଭଲ ଭାବରେ ଗୋଳେଇ ନେବି। ଏବେ ମୁଁ ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଯେଉଁ ଟମାଟୋକୁ ମୁଁ ବାହାର କରି ରଖିଥିଲି ତାକୁ ପକାଇକି ଏବେ ଭଲ ଭାବରେ ତରକାରୀ ସାଙ୍ଗରେ ମିକ୍ସ କରିନେବି। ପିତା ଶାଗ ପକାଇବା ପରେ ଆପଣ ବେଶୀ ଟାଇମ୍ ଏହାକୁ ଫୁଟେଇବେ ନାହିଁ, କାରଣ ଅଧିକ ପିତା ଲାଗିବ। ଅଳ୍ପ ସମୟ ପାଇଁ ଜଷ୍ଟ ଟମାଟୋକୁ ଭାଙ୍ଗି ଦେଇକି 1 ମିନିଟ୍ ଫୁଟେଇ ଦେଇକି ତାକୁ ଓହ୍ଲେଇ ଦେବେ। ଏବେ ମୁଁ ଆଉ ଏକ କରେଇ ବସାଉଛି। କରେଇ ଗରମ ହେଲା ପରେ ମୁଁ ସୋରିଷ ତେଲ ଦେଇଦେଇଛି। ତାପରେ ମୁଁ ଏଇଠି 2ଟା ଶୁଖିଲା ଲଙ୍କା, ହାଫ୍ ଚାମଚ ପଞ୍ଚଫୁଟଣ, ହାଫ୍ ଚାମଚ ଜିରାକୁ ପକାଇ ନେଉଛି। ଏସବୁ ଫୁଟିଗଲା ପରେ ମୁଁ ଏବେ ଗୋଟେ ବଡ଼ ପିଆଜ ଛେଚିକି ରଖିଥିଲି ତାକୁ ପକାଇକି ଭାଜି ନେଉଛି। ଏହା କିଛି ସମୟ ଭାଜିଗଲା ପରେ ମୁଁ ଏବେ ରସୁଣ ଆଉ ଗୋଟେ ଶୁଖିଲା ଲଙ୍କାକୁ ଛେଚିକି ରଖିଥିଲି ତାକୁ ଏବେ ମୁଁ ଏଇଠି ପକାଇ ନେଇକି ପୁରା ବ୍ରାଉନ୍ କଲର୍ କରିକିନା ଭାଜିବି। ଦେଖନ୍ତୁ, ଆମର ପିଆଜ ରସୁଣର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏବେ ମୁଁ ଏଥିରେ ଯେଉଁ ପରିବାକୁ ସିଝେଇକି ରଖିଥିଲି ତାକୁ ଏବେ ମୁଁ ଦେଇଦେଉଛି। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା ଏବଂ 2-3 ମିନିଟ୍ ପାଇଁ ଭଲ ଭାବରେ ଫୁଟେଇ ନେବା। ଏବେ ରେଡ଼ି ହେଇଗଲା ଆମର ଗରମା ଗରମ ପିତା ଶାଗ ରାଇ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ ବି ଥରେ ଏମିତି ଘରେ ବନେଇ ଖାଆନ୍ତୁ ଏବଂ କମେଣ୍ଟ କରିକି ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।